ପର୍ବର ତୃତୀୟ ଦିନ ଆଉ ମନ କିଣୁଛି ବାରିପଦାର ମୁଢି ମାଂସ। ତେବେ ସିଧାସଳଖ ପ୍ରତିକ୍ରିୟା ନେବା ଦୋକାନୀ ଯିଏ ରହିଛନ୍ତି, କେମିତି ଲାଗୁଛି ବାରିପଦାରୁ ଆସିକି ଦିଲ୍ଲୀ ଆଉ ଏଠି ଲୋକଙ୍କୁ ମୁଢି ମାଂସ ଚଖେଇବାର ଅନୁଭୂତି? ଆମେ ତ ଦିଲ୍ଲୀ ଆଗଥର ଇଣ୍ଡିଆ ଗେଟ୍କୁ ଆସିଥିଲୁ, ଆଉ ଏଥର ବି ଆସି ଆମେ ବହୁତ ଖୁସି ଲାଗେ। ଆମେ ଓଡ଼ିଶାରୁ ଯାଇକି ଦିଲ୍ଲୀରେ ଆମେ ମାଂସ ମୁଢି ବାରିପଦା ମାଂସ ମୁଢି ଆମେ ଦେଇପାରୁଛୁ, ଆଉ ଲୋକମାନେ ଖାଇକି ସନ୍ତୁଷ୍ଟ ପୁରା। ମଟନ ମୁଢି 250 ଟଙ୍କା, ଆଉ ମଟନ ରାଇସ 250 ଟଙ୍କା, ଚିକେନ ରାଇସ 150 ଟଙ୍କା, ଫିସ୍ ରାଇସ 100 ଟଙ୍କା, ଆଉ ଚିକେନ ପକୋଡ଼ା 100 ଟଙ୍କା। ବହୁତ ଖୁସି ଲାଗୁଛି, ମନରେ ବେଶ ଖୁସି ବେଶ ଉତ୍ସାହ, କାହିଁକି ନା ବାରିପଦାରୁ ଦିଲ୍ଲୀ ଆସିଛନ୍ତି ଲୋକଙ୍କୁ ମୁଢି ମାଂସ ଚଖାଇବା ପାଇଁ। ଆଉ କିଛି ପ୍ରତିକ୍ରିୟା ନେବା ସାର କୋଉଠୁ? ମୁଁ ଏଠି ରହେ, କିନ୍ତୁ ମୁଁ ବେସିକାଲି ଫ୍ରମ ବାରିପଦାରୁ। ଆଉ ବାରିପଦାରୁ ଯେହେତୁ ତାପରେ ପୁଣି ଏଠି ବାରିପଦାର ମୁଢି ମାଂସ ଦିଲ୍ଲୀରେ ପାଉଛନ୍ତି, ସେଇଟା ହେଲା ସବୁଠୁ ଖୁସିର ବିଷୟ। ଆଉ ମୋର ଏଇ ସାଙ୍ଗମାନେ ସବୁ ଆମେ ଆସିଛୁ ଏଠି ଖାଇବା ପାଇଁ, ଆମେ ଯେହେତୁ ବାରିପଦା ମୁଢିଟା ମିସ୍ କରୁଥିଲେ, ଏଠି ଦିଲ୍ଲୀରେ ସେଟା ମିଳେ ନା, ସେ ଜିନିଷଟା ଏଠି ଆମକୁ ମିଳୁଛି, ତେଣୁ ଆମେ ବହୁତ ବଢିଆ ଏନ୍ଜୟ କରୁଛୁ। ଦେଖନ୍ତୁ ସମସ୍ତେ ଆମେ ବହୁତ ବଢିଆ ଏନ୍ଜୟ କରୁଛୁ। ଆଉ ୟାଠୁ ବେଶୀ ବେଟର ହେଲା ଯେ ମୁଢିର ଯୋଉ ଟେଷ୍ଟଟା ଆଉ ମଟନ ଯୋଉ ଟେଷ୍ଟଟା ଅଥେଣ୍ଟିକ ଲାଗୁଛି ଲାଗୁଛି ସେଇଟା ହିଁ ଭଲ ଲାଗୁଛି ବେଶୀ। ଆଉ ତାପରେ ପୁରା ବାରିପଦା ଲୋକ ଯେହେତୁ ବେଶ ପସନ୍ଦ କରୁଛନ୍ତି, କାହିଁକି ନା ଦିଲ୍ଲୀରେ ରହୁଛନ୍ତି, ବାରିପଦା ମୁଢି ମାଂସର ମଜା ନେଉଛନ୍ତି ଦିଲ୍ଲୀରେ। ସାର କୋଉଠୁ? ମୁଁ ଗୁଡଗାଁରେ ଆସିଥିଲି, ମୁଁ ଗୁଡଗାଁରେ ରହେ। ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି। ମାଟି ହାଣ୍ଡି ମାଂସଟା, ତା ସହିତ ମୁଢି, ମୁଢିଟା ସ୍ପେଶାଲି ଆପଣଙ୍କ ଦେଖନ୍ତୁ, ଗୁଡଗାଁ ଦିଲ୍ଲୀରେ ଯୋଉ ମୁଢିଟା ମିଳେ ସେଟା ଅଲଗା, ଏଟା ଆଜ୍ଞା ପୁରା ଆସିଛି ଓଡ଼ିଶା ମୁଢି, ତେଣୁ ଆ ମୁଢି ସହିତ ମାଂସର ଯୋଉ ଟେଷ୍ଟଟା ପୁରା ଅଲଗା, ବହୁତ ବଢିଆ ଲାଗୁଛି। ମାନେ ଆମେ ତ ସବୁ ସାଙ୍ଗମାନେ ଏକା ସାଙ୍ଗେ ମାନେ ଗୋଟେ ଗୋଟେ ଠୋଲା ନେଇକି ଖାଇଛୁ, ବହୁତ ବଢିଆ ଲାଗିଲା, ପୁରା ଜବରଦସ୍ତ, ପୁରା ଭରପୁର ମଜା ନେଉଛନ୍ତି ବାରିପଦା ମୁଢି ମାଂସର। ପୁରା ଚିତ୍ର ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ ସେଇ ଖୁସି, ସମସ୍ତଙ୍କ ମନରେ ସେଇ ଉତ୍ସାହ, କାହିଁକି ନା ସମସ୍ତେ ଏନ୍ଜୟ କରୁଛନ୍ତି ବାରିପଦା ମୁଢି ମାଂସକୁ। ଭାଇ ଟେଷ୍ଟ କେମିତି କ'ଣ? ବହୁତ ବଢିଆ ଟେଷ୍ଟ ଆଜ୍ଞା, ମାନେ ସତ କଥା କହିବି ତ ବହୁତ ବଢିଆ ଟେଷ୍ଟ ହେଇଛି। ଆଉ ଏତେ ଦିନ ପରେ ମୁଢି ମାଂସର ଏକ୍ସପିରିଏନ୍ସଟା ମାନେ ଆମେ ଭାବିନଥିଲୁ, ଆମେ ପ୍ରଥମେ ଭାବୁଥିଲୁ ଚାଟ୍ ଖାଇବୁ, ଚାଟ୍ ପରେ ଆମେ ଦେଖିଲୁ କି ମୁଢି ମାଂସ, ଆମେ ଏଠିକି ଦୌଡ଼ି ଆସିଲୁ, ଆଉ ବହୁତ ବଢିଆ ଲାଗିଲା ଏତେ ଦିନ ପରେ ମୁଢି ମାଂସର ସ୍ୱାଦ, ବହୁତ ଖୁସି ଲାଗୁଛି। ନିହାତି ଭାବରେ ଯେମିତି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଆଜି ଦିଲ୍ଲୀ ଦରବାରରେ ବାରିପଦାର ମୁଢି ମାଂସ, ଆଉ ସମସ୍ତେ ଭରପୁର ମଜା ଉଠାଉଛନ୍ତି ଆଉ ପୁରା ଏନ୍ଜୟ ବି କରୁଛନ୍ତି, କାହିଁକି ନା ଦୀର୍ଘ ଏତେ ବର୍ଷ ପରେ ପୁଣି ଥରେ ଦିଲ୍ଲୀରେ ଓଡ଼ିଶା ପର୍ବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନିରଞ୍ଜଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।